ଆନନ୍ଦ ଏକ ବାର ହରି ବୋଲ, ସଂସାର ସୁଖୀ ହେଉ ବୋଲେ ଆନନ୍ଦ ଏକ ବାର ହରି ବୋଲ, ଇନ୍ଦ୍ର ବହୁ ଜଳ ବୃଷ୍ଟି କରନ୍ତୁ ବୋଲେ ଆନନ୍ଦ ଏକ ବାର ହରି ବୋଲ, ଗ୍ରାମର ମଙ୍ଗଳ ହେଉ ବୋଲେ ଆନନ୍ଦ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ। जय जय रामचंद्र हे जय सीतापति, निराकार अंशुजात हे चतुधामूर्ति, जय राधि बलचन कोदंड धारण, पृष्ठ संहारक प्रभु भगत पराण, जप कले राम नाम दुईटी अक्षर अवसागर ବାଲ୍ମୀକି ନାମେ ହେଲେ ଶ୍ରେଷ୍ଠ ତପିବର, ଅମୃତ ସମାନ ଅଟେ ରାମ ନାମ ସାର, କଳି କଳୁଷ ନାଶନ ହେ ନାହିଁ ପତାନ୍ତର।
ଲୀଳା ଶୁଣିଥିଲି ପୁରାଣ ଟୁଙ୍ଗିରେ, କହୁଛି ସୁମିତ୍ରା ଶୁଣ ଆନନ୍ଦ ମନରେ। ସୀତାଙ୍କୁ ହରାଇ ରାମ ବୁଲୁଥିଲେ ବନେ, ସଙ୍ଗରେ ଲକ୍ଷ୍ମଣ ଥିଲେ ପ୍ରହରୀ ସମାନେ। ହାସିତା ହାସିତା ବୋଲି ଡାକନ୍ତି ଠାକୁର, କାହିଁ ଛାଡ଼ି ଗଲୁ ସହି କରିଣଙ୍କର। ଜଟାୟୁ ମୁଖ ଶୁଣିଣ ସୀତୟା ହରଣ, କ୍ରୋଧ ବହି ଚିନ୍ତା କଲେ ବଧିବି ରାବଣ। ଲଙ୍କାଗଡ଼ ଯିବା ପାଇଁ ମନେ ସ୍ଥିର କଲେ, ବନ ଦେଶେ ବୁଲି ବୁଲି ହେ ଦୁଇ ଭାଇ ଗଲେ। ପଦ୍ମପାଦ ଧୋଇଦେଲା ଆନନ୍ଦରେ ନାରୀ, କୁଟୀର ଭିତରେ ନେଇ ଆସନେ ବସାଇ, ଅନେକ ପାଟିଲା ଫଳ ଆଣିଦେଲା ଥୋଇ। ଶ୍ରୀରାମ ପାଖରେ ବସି ବୃଦ୍ଧା ସବରୁଣୀ, ନିଜେ ଚାଖି ମିଠା ଫଳ ଦିଏ ମନ ଜାଣି। ସନ୍ତୋଷ ହୋଇ ଶ୍ରୀରାମ ଆଶୀର୍ବାଦ କରି, ବନସ୍ତରେ ଦଳି ଗଲେ ହେ ସୀତା ଅନୁସରି। ହୋଇଲେ ହନୁମାନ ଭକ୍ତି ଦେଖି ହରଷ ହୋଇଲେ, ରାମ ଲକ୍ଷ୍ମଣଙ୍କୁ ହନୁ କାନ୍ଧେ ବସାଇଲା, ମନ ପଥେ ସୁଗ୍ରୀବର ପାଶେ ଘେନିଗଲା। ଶ୍ରୀରାମ ସଙ୍ଗେ ସୁଗ୍ରୀବ ମୈତ୍ର ବସିଲେ, ସୀତା ଅଳଙ୍କାର ମାନ ପ୍ରଦାନ କରିଲେ। ଠାବ ପାଇଁ ସର୍ବେ କରିଲେ ବିଚାର, ସାଗର ଡେଇଁଲେ ସିନା ଜୀବ ଲଙ୍କାପୁର। କିଏ ସେ ଅଛି ବାନର କରିବ ଏ କାମ, ସୁଗ୍ରୀବ କହନ୍ତି ଅଛି ବୀର ହନୁମାନ। ହ୍ୟାଲୋ ଶୁଣୁଛୁ କି? ସେବାରେ ସୀତା ଠାବ ପାଇଁ ରାମ ମୁଦ୍ରିକାକୁ ଦେଲେ, ମୁଦ୍ରିକା ଧରିଣ ହନୁ ରାମେ ପ୍ରଣ ମିଲେ। ମୁଖେ ଉଚ୍ଚାରି ଶ୍ରୀରାମ ପବନ ନନ୍ଦନ, ତକ୍ଷଣେ ଆକାଶ ମାର୍ଗେ ହେ କରିଲା ଗମନ। ଅଶୋକ ବନରେ ଲୁଚି ନିରୀକ୍ଷଣ କଲା,
দেখিলা সে সপা বৃক্ষ পত্র উহাড়ে নারীটিয়ে বসি অছি চৌতরা পরে উকুলিত কেশ বাস বিষণ্ণ বদন অলঙ্কার বিনা অঙ্গ দিশই সেহীন উপতে বৃক্ষ উপরে বসি কপিবর রাম নাম খুঁজ পিলা জোড়িবে নিকর রাম নাম শুনি সীতা আশ্চর্য হইলে ইয়ে সে মহাত্মা পাশে হে আস হে বইলে পত্র যোড়ি হনু গছু ওহ্লাইলে আনিথিবা মুদ্রি কাটি মাতা হস্তে দেলে শ্রীরামচন্দ্রঙ্ক দূত পবন নন্দন সাগর ডেই আসিছি নাম হনুমান সীতয়া কহন্তি হনু কহিব প্রভুঙ্কু উদ্ধার করিবে মোতে বধি রাবণ অছি মথামণি প্রভু হতে দেব অভাগিনী দুঃখ কথা বুঝাই কহিব মধুবন ফল ভুঞ্জি ক্ষুধা মেটাইব বিশ্রাম উতারে নিজ পথে চড়ি যিব ছার খার অসুর সৈন্য গণকু গোড়াই মারিলা রাবণ পুত্র অক্ষয়র প্রাণ নাশ কলা ক্রোধ বহি ইন্দ্রজিত করিলা সমর দড়ি ঘাতে কম্পমান হেলা তিনিপুর হনুকু বন্ধন করি ইন্দ্রজিত বীর লঙ্কপতি নিকটকু চড়িলা শকর হত্যা কর বিভীষণ কহন্তি শুণ আহে জ্যেষ্ঠ ভাত সীতাঙ্ক দর্শনে আসি ছিলা রাম দূত বধিলে পাপ লাগিব এছার ভৃত্যকু করুছি মিনন্তি ভাই ছাড়ি দিও তাকু সান হই কহুছি থরে কথা মান শ্রীরামে ফেরাই দিও সীতাঙ্কু বহন শ্রীরাম অটন্তি বই কুণ্ঠ অধীশ্বর দুষ্ট সংহারিবা পাইঁ হে মোতে অবতার ভীষণ অঙ্গে ক্রোধে পদাঘাত কলা উড়াঙ্গার ভাই তুটাধিক জীবন জাণিলি রে ভাই নহু অট
ତୁ ଶତ୍ରୁ ସମ ଲଙ୍କା ତେଜି ରାମ ପାଦେ ପଶ ତୁ ଶରଣ ଏଠାରେ ରହିଲେ ତୋର ଘେନି ବି ପରାଣ ରାବଣ ଆଦେଶ ଦତ୍ୟ ମାନେ ମେଳ ହେଲେ ହନୁବୀର ଲାଙ୍ଗୁଡ଼ରେ ଅଗ୍ନି ଲଗାଇଲେ ଲଙ୍କାଗଡ଼ ଗୋଟି ହନୁ ଦେଲା ସବୁ ପୋଡ଼ି କେବଳ ବିଭୀଷଣଙ୍କ ଘର ଦେଲା ଛାଡ଼ି ତାପରେ କ'ଣ ହେଲା କହିଲ ତେରେ ମନ ଦେଇ ଶୁଣେ ହନୁମାନ ଲଙ୍କା ପୋଡ଼ି ଦେଇକି ଗଲାଣି ତାପରେ କ'ଣ ହେଉଛି ମୁଁ କହିବୁ ଠିକ୍ ସ୍ୱର୍ଣ୍ଣମୟ ଲଙ୍କା ପୋଡ଼ି ହନୁ ଚଳିଗଲା ଶ୍ରୀରାମଚନ୍ଦ୍ରଙ୍କ ହସ୍ତେ ମଥାମଣି ଦେଲା ମଥାମଣି ଦେଖି ରାମ ବିଶ୍ୱାସ କରିଲେ ରାବଣଙ୍କୁ ମାରିବାକୁ ପ୍ରତିଜ୍ଞା କରିଲେ ଲଙ୍କାପୁର ଯିବା ପାଇଁ ପ୍ରସ୍ତୁତ ହୋଇଲେ ସାଗରେ ତେରଶ ଦୁଣ ବନ୍ଧକୁ ବାନ୍ଧିଲେ ଭଲୁକ ବାନର ଯେତେ ଥିଲେ ବନତରେ ଯିବା ପାଇଁ ବାହାରିଲେ ରାମ ସଙ୍ଗତରେ ସେତୁ ବନ୍ଧ ପାର ହୋଇ ସମସ୍ତେ ଚଳିଲେ ସୁବଳୟାରେ ରହିବା ପାଇଁ ସ୍ଥିର କଲେ ଏ ସମୟ ଗୁପ୍ତଚର ବନେ ବୁଲୁଥିଲା ସକଳ ବୃତ୍ତାନ୍ତ ରାବଣଙ୍କୁ ଜଣାଇଲା ସୁବଳ ପର୍ବତେ ରାମ ବାସ କରିଲେଣି ଲକ୍ଷ ଲକ୍ଷ ଭଲୁକ ବାନର ସଙ୍ଗେ ଘେନି ଲଙ୍କାପୁର ଗୋଟି ଧ୍ୱଂସ କରିବାର ପାଇଁ ପ୍ରତିଜ୍ଞା କରିଅଛନ୍ତି ରଘୁକୁଳ ସାଇ ମନ୍ତ୍ରଣା ଭରି ଦିଅନ୍ତି ଭାଇ ବିଭୀଷଣ ଯାହା ଦେଖିଛି ଶୁଣିଛି ହେ କରିଲି ବୟାନ ହସି ସଭାରେ କହିଲା ସାମାନ୍ୟ ମାନବ ଦୁଇ ଭାଇ ଆସିଛନ୍ତି ରାବଣର ପରାକ୍ରମ ସେ ଜାଣିନାହାନ୍ତି ଶୃଗାଳ ହୋଇଣ ସିଂହ ଗୃହେ ପ୍ରବେଶୀଣ ଅକାରଣେ ମରଣକୁ କରନ୍ତି ବରଣ ଭାତୃଦ୍ରୋହୀ ବିଭୀଷଣ ମୋର ଶତ୍ରୁ ହେଲା ପାଦ ତଳେ ଯାଇ ଶରଣ ପଶିଲା କୂଳକୁ କଳଙ୍କ ହେଲା ମୋର ଭାଇ ହୋଇ ଆବୁଡ଼େ ପଡ଼ିଲେ ତାକୁ ମାରିବି ଗୋଡ଼ାଇ ମନ ଦେଇ ଶୁଣୁଛୁ କି ପାନ ଖଣ୍ଡେ ଦେ ମନ ଦେଇ ଶୁଣୁଛି ଏଇ ନିଅ ପାନ ସଭିଏ ଯାଇ କରିଲେ ଶୟନ ରବି ଉଦୟ ହେବାରୁ ସମସ୍ତେ ଉଠିଲେ ଯୁଦ୍ଧ କରିବା ନିମନ୍ତେ ଆଗୁସାର ହେଲେ ବିଭୀଷଣ ଯାଇ ରାମ ଅଗ୍ରତେ ମିଳିଲେ
ଆଜ୍ଞା ହେଉ ବୋଲି ପାଦେ ପ୍ରଣାମ କରିଲେ। ସୈନ୍ୟ ସାମନ୍ତ ସମସ୍ତେ ହୋଇଲେଣି ଠୁଳ, ଆପଣ ଆଦେଶ ଦେଲେ କରିବେ ସମର। ରେ ତାର ଶବଦରେ କମ୍ପଇ ଅବନି, ଗଦା ଧରି ବୁଲାଉଛି ହେ ତର ସେ ପାବନି। ଲାଗି ଏତେ ଦୁଃଖ କି ପାଇଁ ସହିବେ, ରାବଣ ଅଙ୍କ ସାଇନି ଯଦି ହୋଇଥିବ, ସୀତା ଲାଗି ଦୁଃଖ ଯାତ୍ରା ଅକାରଣ ହେବ। ତେଣୁ କରି ସଖା ଶୁଣ ମୋହର ବଚନ, ସତୀ କି ଅସତୀ ସୀତା ପରଖିବି ଜାଣ। ଅନୁକୁ ଚାହିଣ ପ୍ରଭୁ ଡାକିଣ କହନ୍ତି, ଲଙ୍କାଗଡ଼ ଦେଖି ଅଛ ତୁମେ ହେ ମାରୁତି। ଅଶୋକ ବନରେ ସୀତା କରିଥିଲ ଠାବ, ସତୀ କି ଅସତୀ ଯାଅ ହେ ପରଖି ଆସିବ। ହସ୍ତ ଯୋଡ଼ି କରି ପାଦେ ଗଲା ପଡ଼ି, ପାରିବିନି ପ୍ରଭୁ ମୁହିଁ ମାତାଙ୍କୁ ପରଖି, କ୍ଷମା କର ଦୋଷ ମୋର ଆହେ ରଘୁପତି। ହନୁ କଥା ଶୁଣି ରାମ ଚକିତ ହୋଇଲେ, ଲକ୍ଷ୍ମଣଙ୍କୁ ପାଶେ ଡାକି ସଧିରେ କହିଲେ, କହନ୍ତି ଅନୁଜ ଶୁଣ ମୋହର ବଚନ, ଏହି କ୍ଷଣି ଯାଅ ତୁମ୍ଭେ ଅଶୋକ କାନନ। କିପରି ଭାବରେ ସେଠି ଅଛି ବୈ ଦେହି, ସତୀ କି ଅସତୀ ଦେଖି ହେ ଫେରିବୁରେ ଭାଇ। ଭାଇ ପାପ ସନ୍ଦେହ କରୁଛ କି ପାଇଁ, ବସୁଧାରୁ ଜାତ ହେଲେ ମହାସତୀ ସୀତା, ଅଟନ୍ତି ସେ ପତିବ୍ରତା ଜନକ ଦୁହିତା। ଆଜ୍ଞା ବହ ଦାସ ମୁଞ୍ଜେ ଭାଇ ହେ ତୁମର, ସେବା କରି ଧନ୍ୟ ହେବ ଜୀବନ ମୋହର। ଦେଖି ନାହିଁ ତୋର
ଶିବାନିଶି ହୋଇ ଉଜାଗର ଲକ୍ଷ୍ମଣ ଶ୍ରୀରାମ ପାଦେ ପ୍ରଣିପାତ କଲେ ଭକତବ ସ୍ଥଳ ପ୍ରଭୁ ହେ ଆଶୀର୍ବାଦ ଦେଲେ ଅର୍ଦ୍ଧରାତ୍ର ସମୟରେ ସୌମିତ୍ରୀ ବୁଲନ୍ତି ରାମ ନାମ କନେ ଶୁଣି ଚକିତ ହୁଅନ୍ତି ଆଗକୁ ଯାଇ ଦେଖନ୍ତେ ଘୋର ଅନ୍ଧକାରେ ଜଳୁଛି ମଶାଲ ଏକ ଗଛ ନିକଟରେ ଲୁଚି କରି ସୌମିତ୍ରୀ ନିରେଖି ଚାହାନ୍ତି ରାମ ନାମ ଲେଖି ମାତା ଧ୍ୟାନେ ବସିଛନ୍ତି ମୁଖେ ଉତ୍ତାରଣ କରୁଛନ୍ତି ରାମ ନାମ ଜଗିଛନ୍ତି ତାରି ପାଖେ ହେ ଭାଇଙ୍କ ଆଜ୍ଞା ମାନିଣ ଆସିଅଛି ଭାଇ ଯାହା ଦେଖିଯିବି ତାହା କହିବି ବୁଝାଇ ମନେ ଚିନ୍ତି କଥା ମାନ ଲୁଚିଣ ବସିଲେ ଦୁଃଖ ଉହାଡ଼ରେ ରହି ନିରେଖି ଚାହିଁଲେ ମଣ୍ଡପ ନିକଟେ ଆସି ପ୍ରବେଶ ହୋଇଲେ ସୀତାଙ୍କ ପାଖରେ ଯେତେ ଅସୁରୁଣୀ ଥିଲେ ଲଙ୍କପତି ଆସିବାରୁ ସର୍ବେ ପଳାଇଲେ ଗନ୍ଧ ପୁଷ୍ପ ଧୂପ ଦୀପ ଫଳମୂଳ ନେଇ କରଜୋଡ଼ି ମାତା ପାଶେ ପହଞ୍ଚିଲା ଯାଇ ଜାନକୀଙ୍କ ପାଦ ତଳେ ପ୍ରଣାମ କରିଲା ଶୋକ ଗଦ ଗଦ କଣ୍ଠେ ବନ୍ଦନା ସେ କଲା ନମ ନମ ଜନନୀ ଗୋ ଜନକ ଦୁହିତା ନମ ବିଷ୍ଣୁ ପ୍ରିୟା ନମ ଜଗତର ମାତା ଶୁଣେ ମୁଁ ବୁଝେଇକିରି କହୁଛି।